ମୟୂରଭଞ୍ଜ ଜିଲ୍ଲା ପହଣତା ବ୍ଲକ ସ୍ଥିତ ଅଣଆରଛୁଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଶୀପୁର ଗ୍ରାମର ଲୋକେ ପାଣି ପାଇଁ ବହୁତ କଷ୍ଟରେ ଦିନ ନିର୍ବାହ କରୁଛନ୍ତି। ସୂଚନାଯୋଗ୍ୟ ଯେ କାଶୀପୁର ଗ୍ରାମରେ ଏକ ନିମ୍ନ ସ୍ତରର ଗ୍ରାମ। ଏହି ଗ୍ରାମରେ ମୁଦି ବା କଡ଼ା ସମ୍ପ୍ରଦାୟର ଲୋକମାନେ ଅଧିକ ପରିମାଣରେ ବସବାସ କରୁଛନ୍ତି। କୁଡ଼ୁମି ସମ୍ପ୍ରଦାୟର ଲୋକ ବସବାସ ମଧ୍ୟ କରୁଛନ୍ତି। ଏହି କାଶୀପୁର ଗ୍ରାମରେ ଆଜି ପ୍ରାୟ 3 ବର୍ଷ ହେବ ପାଣି ଟାଙ୍କି ବସିଛି, କିନ୍ତୁ ଟାଙ୍କିରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଗ୍ରାମବାସୀ ପାଇପ୍ ପାଣିରୁ ବଞ୍ଚିତ ହେଉଛନ୍ତି। ଏ ବର୍ଷ ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ଗ୍ରାମରେ ଥିବା ବନ୍ଧ ପୁଷ୍କରଣୀମାନ ସବୁ ଶୁଖି ମାଟି ଆଁ ହୋଇ ରହିଛି। ନଳକୂପମାନ ଅଳିଆ ଆବର୍ଜନାରେ ଢାଙ୍କି ହୋଇ ରହିଛି। ଏଣୁ ଗ୍ରାମର ସମସ୍ତ ଲୋକ ଗାଈଗୋରୁ ଜୀବଜନ୍ତୁ ସମସ୍ତେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେଣୁ ପ୍ରଶାସନର ଅବହେଳିତ ନୀତିକୁ ନେଇ ଜନସାଧାରଣରେ ଆଲୋଚନା ଚାଲିଛି। କୁମାର ମହାନ୍ତ, ଗ୍ରାମ କାଶୀପୁର, ଅଣାଯୋଡ଼ି ପଞ୍ଚାୟତ। ଆମର ଆଜିକୁ 3 ବର୍ଷ ହେଲା ଟାଙ୍କି ତିଆରି ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପାଣି ପାଇପାରିଲୁ ନାହିଁ। ଏଠାରେ କରେଣ୍ଟର ବ୍ୟବସ୍ଥା ମଧ୍ୟ ନାହିଁ। ଆମର ନାଳ ମଧ୍ୟ ଶୁଖିଯାଇଛି, ତତ୍ସହିତ ପୋଖରୀ ମଧ୍ୟ ଶୁଖିଗଲାଣି। ଆଉ କେଉଁ ନଳକୂଅରେ ପାଣି ବାହାରୁଛି କେଉଁଠି ବାହାରୁନି, ନଳକୂଅ ଗୁଡ଼ା ଅଳିଆ ଆବର୍ଜନା ହୋଇ ସରିଯାଇଛି। ତେଣୁ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ଆମର ପାଣି ବ୍ୟବସ୍ଥା ଅତି ଶୀଘ୍ର କଲେ ଏବେ ଖରାଦିନରେ ଆମେ ପାଣି ପାଇଁ ସମସ୍ତେ ହତସନ୍ତ ହେଉଛୁ। ସମସ୍ତ ମାଆ ଭଉଣୀମାନଙ୍କର ବହୁତ ଅସୁବିଧା ହେଉଛି, ଗାଧୋଇବା ମଧ୍ୟ ପାଣି ନାହିଁ। ଆଉ ଏଠାରେ ଏଭଳି ବହୁତ ପ୍ରକାରର ପିଇବା ପାଣି ମଧ୍ୟ ଆମକୁ ବହୁତ ସମସ୍ୟା ହେଉଛି। ତେଣୁ ଏଥିପ୍ରତି ସରକାର ଯଦି ଧ୍ୟାନ ଦେବେ ଆମେ କାଶୀପୁର ଗ୍ରାମବାସୀ ଉପକୃତ ହେବୁ। ମମତା ମୁଦି, କାଶୀପୁର ଗାଁ, ଅଣାଯୋଡ଼ି ପଞ୍ଚାୟତ, ବୁଲକ ବହଳଦା। ଆମର 3 ବର୍ଷ ଟାଙ୍କି ତିଆରି ହୋଇ ପାଣି ଆମେ ପାଇପାରିନାହାନ୍ତି। ବନ୍ଧ ପୋଖରୀ ସବୁ ଶୁଖିଯାଇଛି, ନଳକୂଅରେ ବି ପାଣି ନାହିଁ, ଏପର୍ଯ୍ୟନ୍ତ କରେଣ୍ଟ ବି ନାହିଁ। ଆମେ କିପରି ପାଣି ପାଇପାରିବା? ଆମର ତ ବହୁତ ଅସୁବିଧା। ଗୋରୁ ବଳଦ ଗୋରୁ ଛେଳି ସମସ୍ତେ ଛଟପଟ ହେଉଛନ୍ତି ପାଣି ପିଇବାକୁ, ଆଉ କେତେ ଦିନ ପରେ ପାଣି ଆମେ ପାଇପାରିବା? ବର୍ତ୍ତମାନ ଆମେ ଆସିଅଛୁ ଅଳଗିଡ଼ି ପଞ୍ଚାୟତ ସ୍ଥିତ ବର୍ଦ ବ୍ଲକର ଏକ ଛୋଟିଆ ଗାଁ କାଶୀପୁର ଗ୍ରାମ। ଏଇ ଗ୍ରାମରେ ଆଜି 3 ବର୍ଷ ହେଲା ପାଣି ଟାଙ୍କି ତିଆରି ହୋଇଛି, କିନ୍ତୁ ଏଠିକା ଲୋକ ଆଜି ପର୍ଯ୍ୟନ୍ତ ପାଣି ପାଇପାରୁନାହାନ୍ତି। ଏବଂ ଟାଙ୍କି 3 ବର୍ଷ ହେଲା, ଇଲେକ୍ଟ୍ରି ତାର ଆଜି ପର୍ଯ୍ୟନ୍ତ ଖଞ୍ଜା ହୋଇନି କିମ୍ବା କରେଣ୍ଟ ନାହିଁ। ଏଠି ସରକାରଙ୍କର ଏତେ ଆଖି ବୁଝାନିଛି ସେମାନେ କେବେ ପାଣି ପାଇବେ, ତେଣୁକରି ସେମାନେ ସବୁବେଳେ ଜଗି ବସିଛନ୍ତି। ତାଙ୍କ ଗୋରୁ ଗାଈ ଆଜି ପର୍ଯ୍ୟନ୍ତ ପାଣି ଠୋପେ ପାଇପାରୁନାହାନ୍ତି, ସେମାନେ ଗାଧୋଇବା ପାଇଁ ପାଣି ପାଇପାରୁନାହାନ୍ତି। ଏଇ ଦେଖନ୍ତୁ ସାମ୍ନାରେ ଗୋଟେ ଯେଉଁ ବନ୍ଧଟେ ପଡ଼ି ରହିଛି, ଏ ବନ୍ଧଟେ କେତେ ଶୁଷ୍କ ଅବସ୍ଥାରେ ପଡ଼ି ରହିଛି, ଏଠି ଠୋପେ ପାଣି ନାହିଁ, ଲୋକମାନେ ପାଣି ପିଇବା ପାଇଁ ପାଇପାରୁନାହାନ୍ତି। ସମସ୍ତେ ଗ୍ରାମବାସୀ କେତେ ଅସୁବିଧାରେ ପଡ଼ି ରହିଛନ୍ତି। ଦେଖନ୍ତୁ ଗାଁ ଖଣ୍ଡିକ କେତେ ଜଙ୍ଗଲ ପରିସର ଭିତରେ ତିଆରି, କିନ୍ତୁ ସରକାର ଏମାନଙ୍କୁ କିଛି ଅନୁଦାନ ଦେବା କଥା, ଏହାକୁ ସାହାଯ୍ୟ କରିବା କଥା, ସାହାଯ୍ୟ ପରିବର୍ତ୍ତେ ଏହାକୁ ସବୁବେଳେ ମାନେ ଅଣଦେଖା କରିକି ସରକାର ପକାଇ ରଖିଛନ୍ତି। ହଉ, ଆମେ କାଶୀପୁର ଗ୍ରାମକୁ ଆସିଛୁ, ଟିକେ ପଚାରିକି ବୁଝି ଦେଖିବା ଯେ ଭାଇ କ'ଣ କହୁଛନ୍ତି। ଭାଇ, ଆପଣଙ୍କର ଏ କାଶୀପୁର ଗାଁର ଟିକେ ପାଣି ବିଷୟରେ ଟିକେ କିଛି କହିଲେ, ଆପଣଙ୍କ ପରିଚୟଟା ଦିଅନ୍ତୁ, ଆପଣଙ୍କ ନାଁଟା ଭାଇ? ମୋ ନାମ ସୁନ୍ଦର ମୋହନ ମହାନ୍ତ, ଗ୍ରାମ କାଶୀପୁର, ଅଣାଯୋଡ଼ି ପଞ୍ଚାୟତ, ବହଳଦା ବ୍ଲକ। ଆଉ 3 ବର୍ଷ ହେଲା ଆମର ଟାଙ୍କି ତିଆରି ହୋଇଛି, ଏପର୍ଯ୍ୟନ୍ତ କରେଣ୍ଟ କିଛି ଦିଆ ହୋଇନାହିଁ, ଆଉ ପାଣି ପାଇଁ ବହୁତ ଅସୁବିଧା। ଆଉ ତେଣୁକରି ସରକାର ଯେତେ ଶୀଘ୍ର ପାରନ୍ତା କି ପାଣି ସପ୍ଲାଇ ପାଇଁ ହେଲେ ଆମେ ଉପକୃତ ହେତୁ। ଧନ୍ୟବାଦ ଭାଇ, ଆପଣ ଯାହା ପ୍ରତିକ୍ରିୟା ରଖିଛନ୍ତି ଆମେ ସରକାର ପାଖକୁ ଏଇ କଥାଟେ ପହଞ୍ଚାଇବୁ। ଭାଇ, ଆପଣ କିଛି କହିବେ କି? ଟିକେ କିଛି କୁହନ୍ତୁ, ଟିକେ କୁହନ୍ତୁ, ପଦ୍ମପଦ କୁହନ୍ତୁ। ମୋ ନାଁ ଚନ୍ଦ୍ରମୋହନ ମହାନ୍ତ, ଭିଲେଜ୍ ହେଲା କାଶୀପୁର, ଥାନା ବହଳଦା, ବ୍ଲକ ବହଳଦା। ଏଠି 3 ବର୍ଷ ହେଲା ଆମ ଟାଙ୍କି ତିଆରି ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଏପରି ନାହିଁ କି ଟାଙ୍କି ପାଣି ସପ୍ଲାଇ ବି ନାହିଁ, କିନ୍ତୁ ବନ୍ଧ ପୋଖରୀ ଆମର ସବୁ ଝୁଗି ଦେଇଛି ଖାଲି ରୂପେ ମାତ୍ର। ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଡୁମାଣି ଟିଭି।